ଏଇଟା ହେଉଛି ଆମର ସ୍ନାନ ମଣ୍ଡପ ଯେଉଁଠି ଠାକୁର ସ୍ନାନ କରନ୍ତି ସ୍ନାନ ପୂର୍ଣ୍ଣିମାରେ ଆଣ୍ଡ ଏଇଟା ହେଉଛି ମନ୍ଦିର ଆଣ୍ଡ ଏଠି ଟିକେ ସ୍ପେସ୍ ଅଛି ଆପଣ ଆରାମସେ ସନ୍ଧ୍ୟାବେଳେ ଆସିକି ଟାଇମ୍ ସ୍ପେଣ୍ଡ କରିପାରିବେ ଆଣ୍ଡ ଏଠି ଗୋଟେ ଖାସିୟତ ହେଉଛି କି ମନ୍ଦିର ଆକ୍ଚୁଆଲି କ'ଣ କହିଲେ ଆମର ରଥଯାତ୍ରାରେ ଏଠି ତିନିଟା ରଥ ତିଆରି ହୁଏ ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କି ମନ୍ଦିରର ଟାଇମିଂ ହେଉଛି ସକାଳ ୱେଲକମ୍ ବ୍ୟାକ୍ ଟୁ ଆର୍ ଚ୍ୟାନେଲ୍। ତ ଆଜି ମୁଁ ଯାଉଛି ଟିକେ ଅନୁଗୁଳ, ତ ଭାବିଲି କି ଆଜି ମୁଁ ଆପଣମାନେ ତ ଶୈଳ ଶ୍ରୀକ୍ଷେତ୍ର ଯେଉଁଟା ଅନୁଗୁଳ ଜଗନ୍ନାଥ ମନ୍ଦିର ମେନ୍ ଜଗନ୍ନାଥ ମନ୍ଦିର ସେଇ ବିଷୟରେ ମୁଁ ଟିକେ ଆପଣଙ୍କ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି ଆଣ୍ଡ ଆପଣମାନଙ୍କୁ ମୁଁ ଡିଟେଲ୍ସ ଦେଇଦେଇଛି ଭିଡ଼ିଓରେ ଆପଣମାନେ କେମିତି ଆସିବେ, କେଉଁଠୁ ଆସିବେ, କ'ଣ ଆସିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଆପଣ ଭିଡ଼ିଓ ଭଲ ହେଲା ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି ଆଣ୍ଡ ଆପଣଙ୍କର ମତାମତ ମୋତେ କମେଣ୍ଟରେ କହିବେ। ଏଇଟା ଆକ୍ଚୁଆଲି ବହୁତ କ'ଣ କହିଲେ ମେନ୍ ମାନେ ପୁରା ସେଣ୍ଟର ଅଫ୍ ଦ ସିଟିରେ ଅଛି, ମାନେ ପୁରା ଆମର ଯେଉଁ ବୁଢ଼ୀ ଠାକୁରାଣୀ ମନ୍ଦିର, ବୁଢ଼ୀ ଠାକୁରାଣୀ ମନ୍ଦିର ସାଇଡ଼ରେ ଆପଣଙ୍କୁ ପଡ଼ିବ। ତ କଟକ ସମ୍ବଲପୁର ଯେଉଁ ହାଇୱେ ଅଛି ସେଇଠୁ ଜଷ୍ଟ ଟିକେ 50 meters ଭିତରକୁ ମନ୍ଦିର। ତ ବହୁତ କନ୍ଭିନିଏଣ୍ଟ ଜାଗାରେ ଅଛି, ଆପଣ ଆରାମସେ ଆସିକି ସେଠି ଯାଇକି ଦେଖିପାରିବେ ମନ୍ଦିରକୁ, ଆରାମସେ ଭିଜିଟ୍ କରିପାରିବେ। ବହୁତ ଭଲ ଜାଗାରେ ମାନେ ଆଟ୍ମୋସ୍ଫିୟର ମନ୍ଦିର ଅଛି, ସେମିତି କିଛି ଡଷ୍ଟ ବଗେରା ନାହିଁ। ତ ଆପଣମାନେ ଆସନ୍ତୁ, ତ ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ କ'ଣ ମନ୍ଦିରରେ କ'ଣ ଅଛି କ'ଣ ନାହିଁ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଣ୍ଡ କାର୍ ପାର୍କିଂ କଲେ 20 টাকা ସେପଟ ସାଇଡ଼ରେ ଆପଣ ବିନା ମାନେ ଇଏରେ ପାର୍କିଂ କରିପାରିବେ ଆଣ୍ଡ ଏପଟ ସାଇଡ଼ରେ ଆପଣଙ୍କୁ ପଇସା ଦେଇ ପାର୍କିଂ କରିବାକୁ ପଡ଼ିବ। ଏଇଟା ମନ୍ଦିର ଟ୍ରଷ୍ଟ ଦ୍ୱାରା ଚାଲୁଛି ଆଣ୍ଡ ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଆଣ୍ଡ ଏଠି ହେଉଛି ଗରୁଡ଼ ସ୍ତମ୍ଭ। ଆପଣଙ୍କୁ ମନ୍ଦିର ଭିତରେ ଭୋଗ ଦୋକାନ ବି ଗୋଟେ ମିଳିଯିବ ଆଣ୍ଡ ଏପଟ ସାଇଡ଼ରେ ଆମର ଶିବଙ୍କର ଗୋଟେ ମନ୍ଦିର ଅଛି ଆଣ୍ଡ ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି। ଆକ୍ଚୁଆଲି ମନ୍ଦିର ଭିତରେ ଫଟୋ ଉଠେଇବା ମାନେ ଆଲାଉ ନାହିଁ, ସେଥିପାଇଁ ମୁଁ ମନ୍ଦିର ଭିତରେ ଫଟୋ ଉଠେଇନି, ବଟ୍ ଆପଣ ଏଇଠୁ ଦେଖିପାରିବେ। ମନ୍ଦିରଟା ମୋତେ ସବୁଠୁ ଭଲ ଲାଗିଲା ସେଇଟା ହେଉଛି ଏଇଠି ମନ୍ଦିରରେ ନା ଆପଣଙ୍କୁ ଏପଟ ସାଇଡ଼୍ରେ ଆମର ମିଳିଯିବ ଯେଉଁ ବସିବା ପାଇଁ ପାର୍କ ଟାଇପ୍ର ହେଇଛି ଆଣ୍ଡ ଏଇଠି ଆପଣ ପୁରା ଏମିତି ଟାଇପ୍ର ହେଇଛି, ଆପଣ ଆରାମସେ ବୁଲିପାରିବେ ମନ୍ଦିର ବେଢ଼ା ଚାରିପଟେ। ଏଠି ଆପଣଙ୍କର ମାଆ ବିମଳାଙ୍କ ମନ୍ଦିର, ସରସ୍ୱତୀଙ୍କ ମନ୍ଦିର ତଳେ ଅଛି ଆଣ୍ଡ ଏପଟ ସାଇଡ଼୍ରେ ମାଆ ଲକ୍ଷ୍ମୀଙ୍କ ମନ୍ଦିର ଆଣ୍ଡ ସେପଟେ ଆପଣଙ୍କ ବାସୁଦେବଙ୍କ ମନ୍ଦିର ଅଛି ଆଣ୍ଡ ସେଇଟା ହେଉଛି ମାଆ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର।
एंड जदि आप मंदिर को फ्रंट रु देखिए तो यही मंदिर जो डिजाइन टा एक्चुअली आप फ्रंट रु देखिए ना यहाँ टी यूनिक डिजाइन सब जगन्नाथ मंदिर को यदि कंपेयर करेंगे तो मंदिर फ्रंट डिजाइन टी अलग आपन को लेफ्ट साइड आपको ये शिव भगवान ये मूर्ति मिल जाए एपट साइड आप गणेश भगवान मूर्ति मिल जाए एंड मझे माँ लक्ष्मी आपन को प्रतिमूर्ति मिल जाए एंड जमी पूरी मंदिर भी आमर माँ लक्ष्मी फ्रंट अच्छा माँ वाटर लक्ष्मी ठीक सेमती माँ वाटर लक्ष्मी फ्रंट अच्छा एंड ये जो डिजाइन टा टे यूनिक डिजाइन बाकी जगन्नाथ मंदिर अपेक्षा एंड बहुत भल डिजाइन भी एंड ये सब जहाँ भी आप देखते सब सीमेंट तैयारी कौटि आप पथर यूज है मंदिर एंट्री आपटे बैस पहाच दे ठाकुर पाक आसीपर एंड एपटे आप गोटे रास्ता अच्छे आराम से दुटा सीढ़ी अच्छे जापरेंगे सेपटे आमर जो स्नान मंडप अच्छी एंड एपटे सैड पहाड़ ओनली एंड सहीटा अच्छे मंदिर एंड एक्चुअली मंदिर सब गोटे मतलब भल लगे कि ये मैंने सब जगार गच लगाई मैंने आपको बहुत भल लगे देखिले मैंने आपको गोटे लगे कि गोटे नेचुराल एरिया आप लगे सब जगह बड़ बड़ गार्क भाई टाइप कराई फुल गच बहुत सारा अच्छी तो सही जिस आपड़ी भल लगे तो आप देखनी देन जदि मुझे मंदिर कारुकार्य जी तो मंदिर 1996 या तो से नॉर्मल कारुकार्य मैंने सेमती किसी पत्थर यानी मंदिर तो एम टाइप किसी आपको मिल बट हाँ गोटे गोटे जगह आप पत्थर रखाई मैं जमीक से जो येलो ये जो कलर आप देखते ना ये सब पत्थर मूर्ति तले ये आपको ये सब एम टाइप मिल मंदिर तलटा बहुत सुंदर मंदिर आप कहीं भी अनुगुल आसती अनुगुल भिजिट आस तो थे मंदिर को आसतु बहुत पाखे भी मैंने बस दूर भी नुह आप आराम से मंदिर को आसिक दर्शन करेंगे एबे तो बंद हो मंदिर बारटा दिन गोटाक रु संध्या तीन टा पर्यटन बंद रहे तापर खुली जाए मंदिर तो आप आराम से आसिक दर्शन करें तो ठीक तले ही आपको सेपट सैड माँ विमला मंदिर अच्छे ये अच्छे माँ सरस्वती मंदिर एंड ये हूँ माँ लक्ष्मी मंदिर एंड से जो मंदिर आप देखते सहीटा हूँ बुढ़ी ठाकुराणी मंदिर माँ बुढ़ी ठाकुराणी जो अनुगुल अधिष्ठात्री देवी एंड मुझे भावी बोधे आम अनुगुल एमती सरस्वती मंदिर अच्छे आठ ना जब आप जानते कौटे अच्छे तो मतलब कमेन्ट्रे जन मुझे दूसरी तो यहाँ देखूँ माँ को मंदिर पूरा पा भितर अच्छे मंदिरटा एंड मंदिर डिजाइन किसी एमती टाइप पद्म फूल टाइप मंदिर एंड जदि आप जानते आप सैड अच्छी मंदिर एमती टाइप तो मतलब कमेन्ट जन मैंने से गोटे बोटिंग अच्छी अवश्य चलूनि बट अच्छी गोटे एंड यहाँ हूँ माँ सरस्वती मंदिर एंड यहाँ हूँ माँ विमला मंदिर ये मंदिर ना एक्चुअली शैलेश्वर क्षेत्र यहाँ पूरा पत्थर पर मंदिर तैयारी मानने तल बेस तरह पत्थर गोटे पहाड़ पर मंदिर अच्छे आप देखे दूसरी आप देखे जापर पूरा पहाड़ पर मंदिर ठिया मुझे देखे दूसरी आपको आप देखिपर मंदिर पूरा पहाड़ पर ठिया एंड यहाँ हूँ मंदिर एंड एपट सैड बस मानने चेयर पकाई आप आराम से बस पारे एंड सेपट सैड भी चेयर पड़ी एंड सेपटे आमर अच्छी भोग मंडप एंड सेपट सर अच्छी आम रोष मंडप तो यहाँ हूँ मंदिर
ମନ୍ଦିର ଚାରିପଟେ ଆପଣଙ୍କୁ ଏଠି ବସିବା ପାଇଁ ଦିଆହେଇଛି, ଯେଉଁଠି ଆପଣ ଆରାମସେ ବସିକି ଟିକେ ଟାଇମ୍ ବି ସ୍ପେଣ୍ଡ କରିପାରିବେ। ଆଣ୍ଡ ଏଇଟା ହେଉଛି ଆମର ଯେଉଁ ଭୋଗ ମଣ୍ଡପ, ଏଠି ଆପଣ ଭୋଗ ଆରାମସେ ନେଇପାରିବେ। ଆଣ୍ଡ ଏଠି ଟିକେଟ୍ ବୁକିଂ ହେଉଛି। ଏଇଟା ହେଉଛି ଆମର ସ୍ନାନ ମଣ୍ଡପ, ଯେଉଁଠି ଠାକୁର ସ୍ନାନ କରନ୍ତି ସ୍ନାନ ପୂର୍ଣ୍ଣିମାରେ। ଆଣ୍ଡ ଏଇଟା ହେଉଛି ମନ୍ଦିର। ଆଣ୍ଡ ଏଠି ଟିକେ ସ୍ପେସ୍ ଅଛି, ଆପଣ ଆରାମସେ ସନ୍ଧ୍ୟାବେଳେ ଆସିକି ଟାଇମ୍ ସ୍ପେଣ୍ଡ କରିପାରିବେ। ଆଣ୍ଡ ଏଠି ଗୋଟେ ଖାସିୟତ ହେଉଛି କି ମନ୍ଦିର ଆକ୍ଚୁଆଲି କ'ଣ କହିଲେ ଆମର ରଥଯାତ୍ରାରେ ଏଠି ତିନିଟା ରଥ ତିଆରି ହୁଏ। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କି ମନ୍ଦିରର ଟାଇମିଂ ହେଉଛି ସକାଳ 7 ଦିନ ଗୋଟେ, ତାପରେ ଏଠି ଆପଣଙ୍କୁ ମିଳିଯିବ ଆମର ସନ୍ଧ୍ୟା 3 ରାତି 9 ପର୍ଯ୍ୟନ୍ତ। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କି ଆପଣ ଯଦି ଆପଣଙ୍କର ଭୋଗ ବଗେରା ଖାଇବାର ଅଛି ତାହେଲେ ଆପଣଙ୍କୁ ଅଲରେଡ଼ି ଆଗୁଆ ବୁକିଂ କରିବାକୁ ପଡ଼ିବ। ବୁକିଂ ଜାଗାଟା ମୁଁ ଦେଖାଇ ଦେଉଛି ମନ୍ଦିର ସାଇଡ଼୍ରେ ହିଁ, ଆପଣ ଏଇପଟେ ଆସିଲେ ଏଇ ସାଇଡ଼୍ରେ ହିଁ ଗୋଟେ ବାଟ ଅଛି, ଆପଣ ଏଇ ଭିତରେ ପଶିଲେ ଏଇଠି ଆପଣ ବୁକିଂ କରିପାରିବେ। ଆଣ୍ଡ ସେଇଠି ଆପଣ ବସିକି ଖାଇପାରିବେ, ଏଇଠି ଅଛି ଆପଣଙ୍କୁ ବସିକି ଖାଇବା ପାଇଁ। ଆଣ୍ଡ ଏଇଟା ହେଉଛି ମନ୍ଦିରର ସାଇଡ଼୍ରେ ପୁରା ହିଁ ଆପଣ ଅଛି, ଆପଣ ମିଳିଯିବ, ଆପଣ ଆରାମସେ ସେଇଠି ବସିକି ଖାଇପାରିବେ। ଆଣ୍ଡ ଏଠି ଆପଣ ପାର୍ସଲ ବି ନେଇପାରିବେ ଆପଣଙ୍କ ଘର ପାଇଁ ବି। ଆଣ୍ଡ ଆଉ ଗୋଟେ କଥା, ଆପଣ ଯଦି ଆସୁଛନ୍ତି ମନ୍ଦିର ତ ଆପଣ ଟ୍ରାଏ କରନ୍ତୁ ମନ୍ଦିର ଟ୍ରଷ୍ଟରେ ଯେଉଁ ଅଛି ପାର୍କିଂ ଏରିଆ ସେଇଠି ରଖିବା ପାଇଁ, କାହିଁକିନା ଆପଣଙ୍କର ସେଫ୍ଟି ରହିବ। କାହିଁକିନା ଆପଣ ଏପଟ ସାଇଡ଼୍ ରଖିଲେ କ'ଣ ନା ସେଫ୍ ତ ରହିବ, ଗୋଟେ ଆପଣ ହେଲମେଟ୍ ବଗେରା ଚୋରି ହେବାର ସମ୍ଭାବନା ଅଛି, ତ ସେଥିପାଇଁ ମୁଁ କହିଲି ସେପଟେ ରଖନ୍ତୁ ଏପଟେ ନ ରଖି। ତ ଚାଲନ୍ତୁ ଯିବା ଆଗ ଦର୍ଶନ କରିଦେବା। ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ ଆକ୍ଚୁଆଲି, ବଟ୍ ମୁଁ ଖାଲି ବାହାରୁ ଆପଣଙ୍କୁ ଦେଖାଇଦେବି। ଠାକୁରଙ୍କ ଫଟୋ ମୁଁ ଏଇଠି ଦେଇଦେବି ସାଇଡ଼୍ରେ, ଆପଣ ଦେଖିପାରିବେ ଜଗନ୍ନାଥ ଜଣେ, ଆପଣ ଆଉ କ'ଣ ଦେଖିବେ, ସେଇ ସେମ୍ ଜଗନ୍ନାଥ ଆମର। ତ ଚାଲନ୍ତୁ ଯିବା ଦେଖିବା ମନ୍ଦିର ଭିତରେ ଆମର ଠାକୁରଙ୍କୁ। ସାର୍ ମେନ୍ ମାର୍କେଟରୁ ଆସିବେ ସେପଟୁ, ତାହେଲେ ଆପଣ ଏପଟେ ଆସିଲା ବେଳକୁ ମନ୍ଦିର ପଡ଼ିବା। ନା ଏଇପଟଟା ହେଉଛି ଆମର ଅନୁଗୁଳ ଯେଉଁ ଭୁବନେଶ୍ୱର ରାସ୍ତା, ସେପଟେ ଆପଣ ଆରାମସେ ଭୁବନେଶ୍ୱର ଯାଇପାରିବେ। ଆଣ୍ଡ ଏଇଠି ହିଁ ଆପଣ ପୁରା ମନ୍ଦିର ପୁରା ବୁଢ଼ୀ ଠାକୁରାଣୀ ମନ୍ଦିର ପାଖରେ ହିଁ ପଡ଼ିବ। ଆଣ୍ଡ ଏଇଟା ହେଉଛି ମନ୍ଦିର, ଯେଉଁ ଆମର ପାର୍କିଂ ସାଇଡ଼୍ରେ ଆପଣ ଗୋଟେ ଛୋଟ ପାର୍କଟେ ବି ଅଛି, ଆପଣ ଆରାମସେ ଏଠି ଟାଇମ୍ ଆସିକି ଟାଇମ୍ ଇଭିନିଂରେ ଯଦି ଆସୁଛନ୍ତି ତାହେଲେ ଆପଣ ଆରାମସେ ଆସିକି ଏଠି ଟାଇମ୍ ସ୍ପେଣ୍ଡ କରିପାରିବେ, ଛୋଟ ପିଲା ବି ଖେଳିପାରିବେ। ଆଣ୍ଡ ଛୋଟ ପାର୍କଟେ ଅଛି, ବେଶୀ ବଡ଼ ବି ନୁହଁ, ବଟ୍ ଆପଣ ଆସିପାରିବେ। ଆଣ୍ଡ ସେଇଟା ହେଉଛି ମନ୍ଦିର।